ଏଣିକି ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ ଦେବାକୁ ପଡ଼ିବ ନାହିଁ ଏଣ୍ଟ୍ରି ଫି। କେବଳ ଶ୍ରୀଗୁଣ୍ଡିଚା ମନ୍ଦିର ନୁହେଁ, ନରେନ୍ଦ୍ର ପୁଷ୍କରିଣୀ, ଶ୍ରୀମନ୍ଦିର ଭିତରେ ଥିବା ରୋହିଣୀକୁଣ୍ଡ, ମହାଲକ୍ଷ୍ମୀ ଭଣ୍ଡାର, କୋଇଲି ବୈକୁଣ୍ଠ ଆଦି ମହଲାଗୁଡ଼ିକର ନିଲାମ 2020-21 ଆର୍ଥିକ ବର୍ଷରୁ ବନ୍ଦ ରହିଛି। ମହଲଗୁଡ଼ିକର 3 ବର୍ଷିଆ ଲିଜ୍ରେ ଗତବର୍ଷ ପାଖାପାଖି 3.5 କୋଟି ଟଙ୍କାର ରାଜସ୍ୱ ପାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ହେଲେ ଚଳିତ ବର୍ଷ ନିଲାମ ବନ୍ଦକୁ ପାଖାପାଖି 1 କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଭକ୍ତଙ୍କୁ ନିଃଶୁଳ୍କ ସେବା ଓ ଦର୍ଶନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ନିଜେ ରକ୍ଷଣାବେକ୍ଷଣ ସହ ଏହାର ପରିଚାଳନା ମଧ୍ୟ କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ପରିଚାଳନା କମିଟିର ଫେବୃଆରୀ 5 ତାରିଖରେ ଯେଉଁ ବୈଠକ ହେଇଥିଲା 2020ରେ, ସେଥିରେ ନିଷ୍ପତ୍ତି ୟୁନାନିମସ୍ଲି ନିଆଯାଇଥିଲା ଯେ ମହଲ ଉପରେ ସବୁ ଅକ୍ସନ ନିଲାମ ବନ୍ଦ ରହିବ, ନିଲାମ କୌଣସିଟା ହେବ ନାହିଁ, ସେଇଟା ଫ୍ରି ଦର୍ଶନ କରେ, ସେଇଟାକୁ ଆଲୋଚନା କରିବୁ ନୀତି ସବ୍ କମିଟିରେ, ଆଉ ତାପରେ ଡିସିସନ ହେଲା ପରେ ସେ ଜିନିଷକୁ ଅପରେଟ୍ କରାଯିବ। ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ପୂର୍ବ ନିଲାମଧାରୀ ଯାତ୍ରୀ ପିଛା 20 ଟଙ୍କା ଏଣ୍ଟ୍ରି ଫି ନେଉଥିଲେ। ସେହିଭଳି ନରେନ୍ଦ୍ର ପୁଷ୍କରିଣୀ ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଥିଲା। ଶ୍ରୀମନ୍ଦିର ଭିତରେ ଥିବା ପଞ୍ଚତୀର୍ଥ ରୋହିଣୀକୁଣ୍ଡରେ 3 ଗୁଣା ଅର୍ଥ ଦେଉଥିବା ଭକ୍ତଙ୍କୁ ମଧ୍ୟ ଜୁଲମର ଶିକାର ହେବାକୁ ପଡୁଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନର ଏଭଳି କୋହଳ ନିଷ୍ପତ୍ତିକୁ ବିଭିନ୍ନ ବର୍ଗରେ ସ୍ୱାଗତ କରାଯାଇଥିବା ବେଳେ ଭକ୍ତ ନିଃଶୁଳ୍କ ପ୍ରବେଶ ସ୍ଥାନମାନଙ୍କରେ ହୁଣ୍ଡି ସ୍ଥାପନ କଲେ ରାଜସ୍ୱ ଆସିବ ବୋଲି ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ନିଃଶୁଳ୍କ ପ୍ରବେଶ ଯୋଗୁଁ ଅନେକ ଟଙ୍କା ବାଟମାରଣା ହୋଇପାରେ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଏହାଫଳରେ ଯଦି ବା ପ୍ରଶାସନର କିଛି ଆୟରେ ବ୍ୟାଘାତ ଘଟିବ, କିନ୍ତୁ ପ୍ରଶାସନ ସେବାବଦରେ ହୁଣ୍ଡି ଏବଂ ଯେଉଁ ପ୍ରକାର ଡୋନେସନ୍ ଆଦାୟ କରୁଛି ତାକୁ ମଧ୍ୟ ଭକ୍ତ ଦେଇପାରିବେ, କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଏହା ଏକ ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଶୁଣନ୍ତୁ, ମହାଲ ଶୁକ୍ଳଜା ଯେଉଁ ହେଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେଇଛି, ତେଣୁକରି ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ବହୁତ ରେଭିନ୍ୟୁ କମୁଛି, ଯେଉଁଥିରେ କି ଯେଉଁ ପଇସା ମହାପ୍ରଭୁଙ୍କ ଯାନିଯାତ୍ରାରେ ଲାଗେ। ତେଣୁକରି ଯେତେବେଳେ ଗୁଣ୍ଡିଚାଘର ମହାଲ, ଆମର ନୀଳାଚଳ ଉପବନ, ଆମର କୋଇଲି ବୈକୁଣ୍ଠ, ଆମର ରୋଷ ଦର୍ଶନ, ଆମର ରୋହିଣୀକୁଣ୍ଡ, ଆମର ପଞ୍ଚତୀର୍ଥ, ଏସବୁ ମହାଲ ଯେତେବେଳେ ବନ୍ଦ ହୋଇଗଲା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରେଭିନ୍ୟୁରେ ଯେଉଁ କମିଲା, ନିଶ୍ଚିତ ମହାପ୍ରଭୁଙ୍କ ଇଏ ପାଇଁ, ପୂଜା ଇଏ ପାଇଁ ଏବଂ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ପାଇଁ ନିଶ୍ଚିତ ଭାବରେ କ୍ଷତି ସହ ହେବ। ତେଣୁକରି ଯେତେ ବି ଫ୍ରିରେ ଦିଆଯାଉଛି ଜନସାଧାରଣ ଦର୍ଶନ କରିବା ପାଇଁ ଯେତେବେଳେ ଫ୍ରିରେ କରାଯାଉଛି, ନିଶ୍ଚିତ ଭାବରେ ତା ଦେହରେ ବହୁତ ବାଟମାରଣା ଅଛି। ଭକ୍ତଙ୍କ ସୁବିଧା ପାଇଁ 1 କୋଟି ଟଙ୍କାର ରାଜସ୍ୱ ଏବେ ହରାଇବ ଶ୍ରୀମନ୍ଦିର ପ୍ରଶାସନ। ତେବେ ଚଳିତ ବଜେଟ୍ରେ ଏହାର ଭରଣା କିଭଳି ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।